ମୟୂରଭଞ୍ଜ ଜିଲ୍ଲା ପାଇଁ ପୁଣି ଲଜ୍ଜା। ସୋସିଆଲ ମିଡ଼ିଆରେ ଫଟୋ ଭାଇରାଲ କଲା ଦୁଷ୍କର୍ମକାରୀ। ଏହିପରି ଏକ ଲଜ୍ଜାଜନକ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଗୋରୁ ମହିଷାଣୀ ଥାନା ଅଧୀନରେ। ସୂଚନା ଅନୁଯାୟୀ ଗୋରୁ ମହିଷାଣୀ ଥାନା ଅଧୀନ ଜାମଦା ଅଞ୍ଚଳର ଲେମ୍ବୁ ହେମ୍ରମ ନାମକ ଜଣେ ଯୁବକ ବିଷୟୀ ଅଞ୍ଚଳର ଏକ କଲେଜରେ ପଢ଼ୁଥିବା ଜୈନିକ ଛାତ୍ରୀଙ୍କୁ ବାରମ୍ବାର ପ୍ରେମ ନିବେଦନ କରି ବିଫଳ ହୋଇ ଶେଷରେ 15/4/2019 ତାରିଖ ଦିନ କଲେଜରୁ ଫେରୁଥିବା ସମୟରେ ନିକଟସ୍ଥ ଜଙ୍ଗଲକୁ ଟେକି ନେଇ ଦୁଷ୍କର୍ମ କରିଥିଲା। ଏହି ବିଷୟରେ ଘରେ ଜଣାଇଲେ ଜୀବନରେ ମାରିଦେବାର ଧମକ ମଧ୍ୟ ଦେଇଥିଲା। ତେବେ ଜୈନିକ ଛାତ୍ରୀଙ୍କ ବାପା ଉକ୍ତ ଯୁବକଙ୍କୁ ଧମକ ଚମକ ଦେଇ ଝିଅକୁ ହଇରାଣ ନ କରିବା ପାଇଁ ମନା କରିଥିଲା। ତେବେ ଯୁବକ ଜଣକ ଗତ 5 ଅଗଷ୍ଟ ଦୁଷ୍କର୍ମ କରିଥିବା ନଗ୍ନ ଫଟୋଗୁଡ଼ିକ ସୋସିଆଲ ମିଡ଼ିଆରେ ଭାଇରାଲ କରିଥିଲେ। ଏ ନେଇ ଗୋରୁ ମହିଷାଣୀ ଥାନା ମାଣିକପୁର ଗ୍ରାମର ଉକ୍ତ ପୀଡ଼ିତା ଛାତ୍ରୀଙ୍କ ତାଙ୍କ ବାପା ଗୋରୁ ମହିଷାଣୀ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ତେବେ ଗୋରୁ ମହିଷାଣୀ ପୋଲିସ ଏକ ମାମଲା ରୁଜୁ କରି ଛାତ୍ରୀଙ୍କୁ ଡାକ୍ତରୀ ମଇନା ପାଇଁ ରାଇରଙ୍ଗପୁର ଡାକ୍ତରଖାନା ପଠାଇଥିବା ଜଣାପଡ଼ିଛି। ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଗୋରୁ ମହିଷାଣୀ ଥାନା ଅଧିକାରୀ ପନିତ୍ର ଭୂଷଣ ନାୟକ ସୂଚନା ଦେଇଛନ୍ତି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।